ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପାଠର ବାକି ରହିଯାଇଥିବା ପାଠକୁ ପଢ଼ିବା। ତାହେଲେ ଏଇ ସ୍କ୍ରିନ୍ରେ ଆମେ ଦେଖିପାରୁଛନ୍ତି ଯେ ଲେଫ୍ଟ ସାଇଡ଼୍ରେ ଗୋଟେ ଗୋଟେ ଗଛର ଗୋଟେ ହିଁ ଡାଳ ଅଛି ଏବଂ ତାର ରାଇଟ୍ ସାଇଡ଼୍ରେ ଲେଖା ହେଇଛି ବୃକ୍ଷେ ଶାଖା ଅସ୍ତି। ତା ତଳକୁ ଲେଖା ହେଇଛି ବୃକ୍ଷେ କା ଅସ୍ତି। ତା ତଳକୁ ଆମେ ଦେଖିପାରୁଛନ୍ତି ଗୋଟେ ବଡ଼ ଗଛ ଅଛି, ଯେଉଁଥିରେ ବହୁତ ଗୁଡ଼ିଏ ଶାଖା ଅଛି। ତା ବାମ ପାର୍ଶ୍ୱରେ ଲେଖା ହେଇଛି ବୃକ୍ଷେ ଶାଖାଃ ସନ୍ତି। ତା ତଳକୁ ଲେଖା ହେଇଛି ବୃକ୍ଷେ କାଃ ସନ୍ତି। ଏବେ ଆମେ ଏହି ସଂସ୍କୃତ ଶବ୍ଦ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ଫାର୍ଷ୍ଟ ଆମେ ଦେଖିଥିଲେ ବୃକ୍ଷ। ତାହେଲେ ବୃକ୍ଷ କହିଲେ ହେଉଛି ଗଛ। କିନ୍ତୁ ବହିରେ କ'ଣ ଲେଖା ହେଇଥିଲା? ବୃକ୍ଷେ। ତାହେଲେ ବୃକ୍ଷେ କହିଲେ ହେଉଛି ଗଛରେ। ପରବର୍ତ୍ତୀ ଶବ୍ଦ ଦେଖିବା କ'ଣ ଅଛି ଆମର। ପରବର୍ତ୍ତୀ ଶବ୍ଦ ଅଛି ଶାଖା। ଏବେ ଚିତ୍ର ଦେଖିବା। ଦେଖିପାରୁଛନ୍ତି ଗଛର ଗୋଟିଏ ଡାଳ। ତାହେଲେ ଶାଖା କହିଲେ ଡାଳଟିଏ ବା ଗୋଟିଏ ଡାଳ। ଶାଖାହା ଦେଖିବା। ଶାଖାହା କହିଲେ ଏଇ ଗଛଟାରେ ଆମେ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଡାଳ ଅଛି। ତାହେଲେ ଶାଖାହା କହିଲେ ହେଉଛି ଡାଳ ଗୁଡ଼ିକ। ଅସ୍ତି କହିଲେ ହେଉଛି ଅଛି। ଏକ ବଚନରେ ଅସ୍ତି ବ୍ୟବହୃତ ହୁଏ, ବହୁ ବଚନରେ ସନ୍ତି। ତାହେଲେ ସନ୍ତି କହିଲେ ହେଉଛି ଅଛନ୍ତି। କା, କା କହିଲେ କ'ଣ? କାହା କହିଲେ ମଧ୍ୟ କ'ଣ? ତାହେଲେ କାଟା ଏକ ବଚନରେ, କାହା କହିଲେ ବହୁ ବଚନରେ ବ୍ୟବହୃତ ହେଇଥାଏ। ଏବେ ଆମେ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ତାହେଲେ ବୃକ୍ଷେ ଶାଖା ଅସ୍ତି। ବୃକ୍ଷେ କହିଲେ ଗଛରେ, ଶାଖା କହିଲେ ଡାଳଟିଏ, ଅସ୍ତି କହିଲେ କ'ଣ ଅଛି। ତାହେଲେ ଓଡ଼ିଆରେ କ'ଣ ହେଲା? ଗଛରେ ଡାଳଟିଏ ଅଛି। ପରବର୍ତ୍ତୀ ବାକ୍ୟ ହେଲା ବୃକ୍ଷେ କା ଅସ୍ତି। ବୃକ୍ଷେ କହିଲେ ଗଛରେ, କା କହିଲେ କ'ଣ, ଅସ୍ତି କହିଲେ ଅଛି। ତାହେଲେ କ'ଣ ହେଲା? ଗଛରେ କ'ଣ ଅଛି। ପରବର୍ତ୍ତୀ ବାକ୍ୟ ହେଲା ବୃକ୍ଷେ ଶାଖାଃ ସନ୍ତି। ବୃକ୍ଷେ କହିଲେ ଗଛରେ, ଶାଖାଃ କହିଲେ ଡାଳ ଗୁଡ଼ିକ, ସନ୍ତି କହିଲେ ଅଛନ୍ତି। ତାହେଲେ କ'ଣ ହେଲା? ଗଛରେ ଡାଳ ଗୁଡ଼ିକ ଅଛନ୍ତି। ପରବର୍ତ୍ତୀ ବାକ୍ୟ ହେଲା ବୃକ୍ଷେ କାହା ସନ୍ତି। ଗଛରେ କ'ଣ ସନ୍ତି କହିଲେ ଅଛନ୍ତି। ତାହେଲେ କ'ଣ ହେଲା ଆମର ଓଡ଼ିଆ ବାକ୍ୟଟି? ଗଛରେ କ'ଣ ଅଛନ୍ତି ବା ଆମେ ଅଛି ମଧ୍ୟ କହିପାରିବା। ତାହେଲେ ଆମେ କ'ଣ ପଢ଼ିଲେ? ଏକ ବଚନ, ବହୁବଚନ। ଏକ ବଚନରେ ଶାଖା ଗୋଟିଏ ଡାଳ, ବହୁବଚନରେ ଶାଖାହା ଅନେକ ଗୁଡ଼ିଏ ଡାଳ। ତାପରେ ପଢ଼ିଲେ ଏକ ବଚନରେ କା, ବହୁବଚନରେ କାହା। ଏକ ବଚନରେ ଅସ୍ତି, ବହୁବଚନରେ ସନ୍ତି। Thank you.